ଓଡ଼ିଆ ଜାତି ରସଗ୍ରାହୀ, ସେଥିପାଇଁ ତ ଆମ ଦିଅଁ ରସିକ ଠାକୁର। ଆମ ଦିଅଁକୁ ବାନ୍ଧୁଥିବା ଡୋର ରସିକ ଡୋର, ଆଉ ମାନଭଞ୍ଜନ ପାଇଁ ମା ମହାଲକ୍ଷ୍ମୀଙ୍କୁ କାଳିଆ ଖୁଆଉଥିବା ବ୍ୟଞ୍ଜନର ନାଁ ରସଗୋଲା। ଖାଇବା ଶେଷରେ ଆମେ ମିଠାଟିଏ ଖାଉ। କଥାରେ କଥାରେ ଲୋକେ କୁହନ୍ତି ମଧୁରେଣ ସମାପୟେତ୍। ଠିକ୍ ସେମିତି ଏ ଭାବର ପର୍ବକୁ ଭାବ ରସରେ ଚୁଡ଼ୁବୁଡ଼ୁ କରିବାକୁ କାଳିଆ ଖାଏ ଆଉ ଖୁଆଏ ରସଗୋଲା। ଶୁନଶାନ ହୋଇପଡ଼ିଥିବା ବଡ଼ଦେଉଳ ପୁଣି ଥରେ ଗହଳ ଚହଳରେ ଫାଟି ପଡ଼ିବ, ଆଉ ଆଜି ବାହା ଗଇଁଠାଳ ଫିଟିବ। ଜାଣିଛନ୍ତି ଏ ଭକତ ଭୋଳିଆ ଠାକୁର ବାହା ହୋଇଥିଲେ ଚମ୍ପକ ଦ୍ୱାଦଶୀରେ। ଚତୁର୍ଥୀ ପରେ ପରେ ଗାଧୋଇକି ଜ୍ୱରରେ ପଡ଼ିଲେ, ଆଉ ତାପରେ ଗୁଣ୍ଡିଚା ଘରକୁ ବାହାରି କଲେ। ଅଭିଲା ଭଲା ଠାକୁର ଆମର, ନୂଆ ବାହା ହୋଇଥିବା ସ୍ତ୍ରୀଙ୍କୁ ଛାଡ଼ି କିଏ କ'ଣ ଏମିତି ଯାଏ, ତଥାପି ଇଏ ପଳେଇଥିଲେ ଭକତ ମାୟାରେ ବାୟା ହୋଇ। ଆଉ ଆଜି ଦେଉଳ ଦ୍ୱାର କିଳି ମା କରିବେ କଳି, କିଳିବେ ରତ୍ନ କବାଟ, ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ବଡ଼ ଠାକୁର। ଦେଖୁ ଦେଖୁ ହଜିଯିବ ଦାମ୍ପତ୍ୟ କଳହ। ଦୀର୍ଘ ଏକ ମାସର ବ୍ୟବଧାନ ପରେ ପୁରୀ ଉଠିବ ରତ୍ନ ସିଂହାସନ, ଶ୍ରୀବତ୍ସ ଖଣ୍ଡଶାଳ ଦୃଶ୍ୟମାନ ହେବେ ସପ୍ତାଭରଣ ବିଗ୍ରହ। ସତରେ ରସଗୋଲା ପରି ଆମ ଠାକୁରଙ୍କ ଲୀଳା ବି ଭାରି ମିଠା। ମିହିର ପଟ୍ଟନାୟକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।